ସାଙ୍ଗ ମାନେ ଯଦି ଆପଣମାନଙ୍କର ପେଟରେ କୌଣସି ସମସ୍ୟା ରହିଛି ଯାହା ଦ୍ୱାରା ଆପଣମାନେ ବହୁତ କଷ୍ଟ ପାଉଛନ୍ତି ଆଉ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ବହୁତ ସାରା ମେଡ଼ିସିନ ଆଣି ଖାଉଛନ୍ତି ତ ମୁଁ ଆଜି ଆପଣମାନଙ୍କୁ ଘରୋଇ ଉପଚାରରେ କେମିତି ଆପଣ ପେଟରେ ଯେତେ ସବୁ ସମସ୍ୟା ରହିଛି ଗ୍ୟାସ ସମସ୍ୟା ହେଉ ଏସିଡ଼ିଟି ସମସ୍ୟା ହେଉ ଖାଦ୍ୟ ହଜମ ନହେବା ସେ ସବୁ ଆପଣମାନଙ୍କର ଯେତେ ସବୁ ସମସ୍ୟା ରହିଛି ମୁଁ ଆଜି ଆପଣମାନଙ୍କୁ ଘରୋଇ ଉପାୟରେ ଦୁଇଟି ତରିକା ବତେଇକି କହିବି ଯେଉଁଟା ଇଜି ଟ୍ରିକ୍ରେ ରହିବ ଆଉ ତା ସହିତ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘରେ ବି ଆପଣଙ୍କର ପେଟ ଜନିତ ଯେତେ ବି ସମସ୍ୟା ଅଛି ଦୂର କରିପାରିବେ ତ ଆଜିକା ଡେଟ୍ରେ ଖାଦ୍ୟପେୟର ଅନିୟମତା ଯୋଗୁଁ ଆପଣମାନଙ୍କର ସବୁ ପେଟର ସମସ୍ୟା ହୋଇଥାଏ ଯେପରି ଭାବରେ ଆପଣମାନେ ଭଲ ଭାବରେ ପାଣି ନ ପିଇବା ଖାଦ୍ୟ ଭଲସେ ନ ଖାଇବା ଠିକ୍ ଟାଇମ୍ରେ ନ ଖାଇବା ଓ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ପାଣି ପିଇବା ନିହାତି ଆବଶ୍ୟକ ଯାହାଫଳରେ ଆମର ଖାଦ୍ୟ ଭଲ ଭାବରେ ହଜମ ହେବ ତା ସହିତ ଆମର ପେଟରେ ଗ୍ୟାସ ସମସ୍ୟା ଜମା ବି ଦେଖାଯିବନି ତ ହେ ଗାଇସ୍ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଇଚ୍ଛା ଟିପ୍ସ ଆଣ୍ଡ ଟ୍ରିକ୍ସ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା ତ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ୍ ନେଇଯିବେ ଆଉ ସେଥିରେ ଗୋଟେ ଗ୍ଲାସ୍ ଭରିକି ପାଣି ନେଇଯିବେ ତ ଆପଣମାନେ ମୁଁ ଦୁଇଟି ତରିକାରେ ଆପଣମାନଙ୍କୁ ସେୟାର କରିବି ଆପଣଙ୍କୁ ଯେଉଁଟା ଚଏସ୍ ଲାଗିବ ଆପଣମାନେ ଯେଉଁଟା ଇଜି ହୋଇପାରିବ ସେଇଟା କରିବେ ତ ଏଇଠି ଗୋଟେ ଗ୍ଲାସ୍ ପାଣିରେ ମୁଁ ଗୋଟେ ଚାମଚ ଜିରାକୁ ନେଉଛି ଯାହା ଜିରାକି ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ ତ ମୁଁ ଏଠି କଞ୍ଚା ଜିରାକୁ ନେଇଛି ତ ଏଠି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଜିରାକୁ ମୁଁ ଭଲ ଭାବରେ ଗୋଳେଇ ନେଲି ତ ଆପଣମାନେ ଏଇଟା ରାତିରେ ଶୋଇବା ପୂର୍ବରୁ କରନ୍ତୁ ତ ୟାକୁ କେମିତି କେଉଁ ସମୟରେ ମାନେ ଖାଇବେ କେଉଁ ସମୟରେ କେମିତି ୟୁଜ୍ କରିବେ ତ ସେଇଟା ହେଉଛି ମେନ୍ ଜିନିଷ ତ ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ ତ ଦେଖନ୍ତୁ ଆପଣମାନେ ପ୍ରଥମେ ଭଲ ଭାବରେ ଜିରାକୁ ପାଣି ସହିତ ଭଲରେ ଗୋଳେଇ ନେବେ ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି ଠିକ୍ ଟାଇମ୍ରେ ଖାଆନ୍ତୁ ଆଉ ତା ସହିତ ଆପଣମାନଙ୍କୁ ଦୈନନ୍ଦିନ ଯେତିକି ପାଣି ପିଇବାର ଆବଶ୍ୟକ ସେତିକି ହିଁ ପାଣି ପିଅନ୍ତୁ ଯାହାଫଳରେ ଆମର ଖାଦ୍ୟ ଭଲ ଭାବରେ ହଜମ ହେବ ଆଉ ଆମର କୌଣସି ପେଟରେ ସମସ୍ୟା ରହିବନି କାରଣ ଖାଦ୍ୟ ଭଲରେ ହଜମ ହେଲେ ଆମର ଝାଡ଼ା କ୍ଲିୟର ହେବ ଝାଡ଼ା କ୍ଲିୟର ହୋଇଗଲେ ଆମ ପେଟରେ କୌଣସି ପେଟର ଯେମିତି ଗ୍ୟାସ୍ ସମସ୍ୟା ହେଲା ଯେକୌଣସି ଆମର ସମସ୍ୟା ଯେମିତି ପେଟରେ ଅଛି ଏସିଡ଼ିଟି ସମସ୍ୟା ହେବା ଖାଦ୍ୟ ହଜମ ନ ହେବା ବୟସ ଅନୁଯାୟୀ ବଢ଼ିବା ସହିତ ତ ଏହିସବୁ ପ୍ରୋବ୍ଲେମ୍ କିଛି ବି ଆପଣମାନଙ୍କର ହେବନି ତ ଦେଖନ୍ତୁ ଏଠି ଓଭରନାଇଟ୍ ଆପଣମାନେ ଭିଜେଇକି ରଖିଦେବେ ଜିରାକୁ ତ ଏଇଠି ମୁଁ ମାନେ ରାତି ଯେତେବେଳେ ଶୋଇବା ତା ପୂର୍ବରୁ ଆପଣମାନେ ଏମିତି ପ୍ରୋସେସ୍ରେ ଆପଣମାନେ ଗୋଟେ ଚାମଚ ଜିରାରେ ଗୋଟେ ଗ୍ଲାସ୍ ପାଣି ଭଲ ଭାବରେ ଗୋଳେଇକି ରଖିଦିଅନ୍ତୁ କିମ୍ବା ଯଦି ଆପଣମାନେ ଏଇଟା ଆପଣମାନେ ରାତିରେ ଭୁଲି ଯାଉଛନ୍ତି ତାହେଲେ ଆପଣମାନେ ୟାକୁ ସକାଳେ ହେଉ କି ଯେକୌଣସି ଟାଇମ୍ରେ 2-4 ଘଣ୍ଟା ଆଗରୁ ବି ଭିଜେଇ ପାରିବେ ତ ଦେଖନ୍ତୁ ଏଠି ଓଭରନାଇଟ୍ ମୁଁ ଭିଜେଇ ସାରିବା ପରେ ପାଣିର କଲର୍ ଆପଣମାନେ ଦେଖିପାରୁଥିବେ କେମିତି ଚେଞ୍ଜ ହୋଇଯାଇଛି ଆପଣମାନେ ରାତିରେ ଯଦି ଭୁଲି ଯାଉଛନ୍ତି ତ ନିହାତି ଆପଣମାନେ 2-3 ଘଣ୍ଟା ୟାକୁ ପୂର୍ବରୁ ବି ଭିଜେଇକି ୟାକୁ ଆପଣମାନେ ସେବନ କରିପାରିବେ ତ କେଉଁ ସମୟରେ ଆପଣମାନେ ୟାକୁ ପିଇବେ ତ ଦେଖନ୍ତୁ ମୁଁ ପ୍ରଥମେ ପାଣିକୁ ଛାଣି ନେଲି ତ ଜିରାରୁ ଆଉ ଆମର ଗୋଟେ ଗ୍ଲାସ୍ ପାଣି ଯେଉଁ ମିଶିକି ଥିଲା ତାପରେ ମୁଁ ପାଣିକୁ ପୁରା ଯେଉଁ ଛାଣିଦେଲି ଜିରାକୁ ତ ଦେଖନ୍ତୁ ପାଣିର କଲର୍ ଆପଣମାନେ ଦେଖିକି ଜାଣିପାରୁଥିବେ ତ ଆପଣମାନେ ୟାକୁ ସକାଳେ ଉଠିଦେବା ପରେ ଆପଣମାନେ ବ୍ରଶ୍ ସାରିକି ଆପଣମାନେ ୟାକୁ ଏଇ ଗୋଟେ ଗ୍ଲାସ୍ ପାଣିକୁ ଡେଲି ସେବନ କରନ୍ତୁ ଦେଖିବେ ଆପଣମାନଙ୍କର ପେଟ ସମସ୍ୟା କୌଣସି ରହିବନି ଯେକୌଣସି ପେଟର ସମସ୍ୟା ଦୂର ହୋଇଯିବ ତ ଏବେ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସ ତ ସେକେଣ୍ଡ ଟିପ୍ସରେ ଆପଣମାନେ କ'ଣ କରିବେ ଜୁଆଣୀକୁ ନେଇଯିବେ ତ ଜୁଆଣୀ ତ ସମସ୍ତଙ୍କ ଘରେ ଥିବ ନହେଲେ ଆପଣମାନେ ମାର୍କେଟରୁ ନେଇ ଆସିବେ ତ ଏଇଠି ଆପଣମାନେ ଗୋଟେ ଛୋଟ ଚାମଚରେ ଚାମଚ ହେବର ଜୁଆଣି ନେଇଯିବେ ଆଉ ସେଇଥିରେ ଆପଣମାନେ ସନ୍ଧବ ଲବଣ ଯେଉଁ ଆମର ଆସେ ସେଇଥିରେ ଗୋଟେ ଚେମୁଟା ଦେବେ ମାତ୍ର ଗୋଟେ ପିଞ୍ଚ ହେବର ଆପଣମାନେ ସନ୍ଧବ ଲବଣ ଦେଇଦେବେ ତ ତାପରେ ଆପଣମାନେ କ'ଣ କରିବେ ଯଦି ଆପଣଙ୍କ ପାଖରେ ସନ୍ଧବ ଲବଣ ନାହିଁ ତାହେଲେ ସାଧା ଲୁଣ ବି ନେଇପାରିବେ କିନ୍ତୁ ଯଦି ଅଛି ତାହେଲେ ସନ୍ଧବ ଲବଣ ହିଁ ଦେବେ ତ ଏଇଠି ଆପଣମାନେ ହାତରେ ଏମିତି ତାକୁ ମକଚିକି ଦୁଇଟାକୁ ମିଶାଇବେ ତ ଆପଣମାନେ ଜାଣିଥିବେ ଜୁଆଣିରେ ରାସାୟନିକ ଫାଇବର ଅଧିକ ଥାଏ ଯାହାକୁ ଆମେ ଖାଇବା ପରେ ଆମର ଖାଦ୍ୟକୁ ଭଲ ଭାବରେ ହଜମ କରିବାରେ ସାହାଯ୍ୟ କରେ ତ ଦେଖନ୍ତୁ ଏଠି ଭଲ ଭାବରେ ମକଚି ସାରିଲା ପରେ ମନ୍ଥି ସାରିଲା ପରେ ତ ଆପଣମାନେ ଏଠି ହାଲକା ଉଷୁମ ପାଣି ଗୋଟେ ଗ୍ଲାସ୍ ନେବେ ତ ଆପଣମାନେ ୟାକୁ କେତେବେଳେ ସେବନ କରିବେ ତ ଆପଣମାନେ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଆପଣମାନେ ୟାକୁ ଖାଆନ୍ତୁ ଆଉ ଆପଣମାନେ ଖାଇସାରିବା ପରେ ଚୋବେଇ ଚୋବେଇ ୟାକୁ ଖାଇବେ ଆଉ ଇଏ ଖାଇଲେ ଟିକିଏ ଆପଣମାନଙ୍କୁ ରାଗ ଲାଗିବ ପାଟିରେ କିନ୍ତୁ ୟାକୁ ଚୋବେଇ ଚୋବେଇ ହିଁ ଆପଣମାନେ ଖାଇବେ ତାପରେ ଆପଣମାନେ ହାଲକା ଉଷୁମ ପାଣିକୁ ପିଇବେ ତ ୟାକୁ ଆପଣମାନେ ଯେତେବେଳେ ହେଭି ଖାଇବା ଖାଉଛନ୍ତି ସେତେବେଳେ ଆପଣମାନେ ୟାକୁ ୟୁଜ୍ କରିବେ ନହେଲେ ଆପଣମାନେ ଲଞ୍ଚ ପରେ ବି ୟାକୁ ଖାଇପାରିବେ ଲଞ୍ଚ ପରେ ଅଧଘଣ୍ଟା ପରେ ଆପଣମାନେ ୟାକୁ ୟୁଜ୍ କରିବେ ତ ଦେଖିବେ ଆପଣମାନେ ଏମିତି ସେବନ କଲେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ପେଟରେ ଯାହା ସବୁ ଗ୍ୟାସ୍ ସମସ୍ୟା ଥିବ ଏସିଡ଼ିଟି ସମସ୍ୟା ଥିବ ଦୂର ହୋଇଯିବ ତ ଆପଣମାନଙ୍କୁ ଆଉ ମେଡ଼ିକାଲ ଯାଇକି ଅନେଶ୍ୱରୀ ହଜାର ହଜାର ଟଙ୍କାର ମେଡ଼ିସିନ ଆଣି ଆପଣମାନଙ୍କୁ ଖାଇବାକୁ ପଡ଼ିବନି ଆପଣମାନଙ୍କର ପଇସା ସେଭ୍ ହୋଇଯିବ ତା ସହିତ ଅଧିକା ମେଡ଼ିସିନ ଖାଇଲେ ଆମ ଦେହ
ଦେହରେ ଇମ୍ୟୁନିଟି ପାୱାର କମେଇ ଦିଏ। ତ ସେଥିପାଇଁ ଆପଣମାନେ ଘରୋଇ ଉପାୟରେ ଏମିତି ପେଟର ଯେକୌଣସି ସମସ୍ୟା ଅଛି ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନେ ଏ ଘରୋଇ ଉପାୟରେ ଯେହେତୁ ନ୍ୟାଚୁରାଲ ଜିନିଷରେ କରୁଛନ୍ତି ତ କିଛି ଦିନ ୟାର ସେବନ ପରେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ଏଇ ଯେଉଁ ଟିପ୍ସଟା ରହିଲା ଜୁଆଣି ଖାଇବା, ତ ଆପଣମାନେ ନିଜେ ଅନୁଭବ କରିପାରିବେ। ଯଦି ଆପଣମାନଙ୍କର ପେଟରେ ଗ୍ୟାସ୍ ହେଇଛି ତ ତାପରେ ସାଙ୍ଗେ ସାଙ୍ଗେ ଆପଣମାନେ କୌଣସି ମେଡ଼ିସିନ ନ ଖାଇକି ଯେମିତି ଗ୍ୟାସ୍ ଟାବ୍ଲେଟ୍ ଖାଇବା, ତ ତାହା ନ ଖାଇକି ଆପଣମାନେ ଏମିତି ଜୁଆଣିରେ ଲୁଣ ମିଶାଇକି ଆପଣମାନେ ଉଷୁମ ପାଣିକୁ ଖାଇକି ଦେଖନ୍ତୁ, ଚୁବେଇ ଚୁବେଇ ଜୁଆଣିକି ଖାଇବେ। ଦେଖନ୍ତୁ 5 ମିନିଟ୍ ପରେ ଆପଣମାନଙ୍କର ପେଟ ପୁରାପୁରି ଭଲ ହୋଇଯିବ, ଗ୍ୟାସ୍ ସମସ୍ୟା ରହିବନି। ତ ଆଶା କରୁଛି ଆଜିର 2ଟା ଯାକ ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଅଲଗା ଯେକୌଣସି ରିଲେଟେଡ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଥିଲେ ମୋତେ ନିହାତି କମେଣ୍ଟ ସେକ୍ସନ୍ରେ ଜଣେଇବେ। ଆଉ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ତାହା ମୋତେ କମେଣ୍ଟ ସେକ୍ସନ୍ରେ ଜଣେଇଲେ ଜାଣିକି ବହୁତ ଖୁସି ଲାଗିବ, ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆପଣମାନେ ୟାକୁ ୟୁଜ୍ କରନ୍ତୁ, ଆଉ ଆପଣମାନଙ୍କର ରେଜଲ୍ଟ କିପରି ରହିଲା ମୋତେ କମେଣ୍ଟ ସେକ୍ସନ୍ରେ ଆସି ଜଣାନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁବେଳେ ଆପଣମାନେ ହେଲ୍ଦି ଜୀବନ ବିତାନ୍ତୁ।